ଆମ ଜଗା ଭାରି ବଢ଼ିଆ। ଭୋ ନାଥ ଜଗତ ଗୋସାଇଁ ଏଥୁ ଅପରବର ନାହିଁ। ତୁ ଯେ ଜଗତ ଗୁରୁପତି ପ୍ରସନ୍ନ ହୋଇଲୁ ତଡ଼ତି। ଏ ବର କି ହେବ ଆମ୍ଭର ଭୋ ନାଥ ତୁମ୍ଭେ କୃପା କର। ତୁମ୍ଭ ବିଭୂତି ଅନ୍ତ ନାହିଁ ଏଣୁ ଅନନ୍ତ ନାମ କହି। ପାରିଜାତକ ପୁଷ୍ପ ପାଇ ସାରଙ୍ଗ ଅନ୍ୟ କି ଲୋଡ଼ଇ। ଲଭିଣ ତୋ ପାଦ କମଳ ଅନ୍ୟତ୍ର ବରେ କିବା ଫଳ। ଭୋ ନାଥ ନିପେ ତୁଚ୍ଛା ମୋରେ ଆଜ୍ଞା ହେବ କି ଆମ୍ଭରେ। ଯାବତ ତୁମ୍ଭ ମାୟା ଘେନି ଜନ୍ମ ଲଭିବୁ ଯେତେ ଯୋନି। ସ୍ୱକର୍ମ ବଶେ ଦେହ ବହି ଭୋଗ ନ କଲେ ନାଶ ନୋହି। ନିଜ ସ୍ୱକର୍ମ ଭୁଞ୍ଜୁଥିବୁ ତୋ ସଙ୍ଗୀ ସଙ୍ଗତ ଲଭିବୁ। ତୋ ଭକ୍ତ ସଙ୍ଗର ମହିମା କେ ଜାଣି ପାରେ ଗୁଣ ସୀମା। ସେ ସଙ୍ଗୁ ଯେବା ସୁଖ ହୋଇ ସେ ସୁଖ ସ୍ୱର୍ଗେ ଅଛି କାହିଁ। ଯହିଁ ମୁକତି ତୁଲ୍ୟ ନୋହେ ମନୁଷ୍ୟ ସୁଖ ତୁଚ୍ଛେ ରହେ। ଆମ୍ଭେ ବୁଝିଲୁ ଅନୁଭବେ ସାଧୁ ସଙ୍ଗମେ ସୁଖ ଲଭେ। ତା ତୁଲେ ନୋହେ ସ୍ୱର୍ଗ ମୋକ୍ଷ ଏ ମର୍ତ୍ତ୍ୟ ଭୋଗ ଅତି ତୁଚ୍ଛ। ଯେଠାରେ ସାଧୁ ଏ ବସନ୍ତି ସେ ନିତ୍ୟ ହରି ଯଶ ଗାନ୍ତି। ତୋ ଅବତାର ପୁଣ୍ୟ ଯଶ ଯେ ଯଶେ କଳ୍ମଷ ବିନାଶ। ଗାବନ୍ତି ତୋ ଗୁଣ ଚରିତ ତୋ ଯଶ କର୍ମ ଅବିରତ। ଯେ ତାହା ପିବେ ଶ୍ରୁତି ଦ୍ୱାରେ ଜ୍ଞାନ ଅଜ୍ଞାନ ପାପ ହରେ। ତେବେ ବିଷୟ ଶାନ୍ତି ହୋଏ ଯିବେ ବୈରୀ ଭାବ ନୋହେ। ଅହିଂସା ଧର୍ମ ହେଲେ ଜାତ ତହୁଁ ଉଦ୍ବେଗ ନୋହେ ଚିତ୍ତ। ଯେ ହରି ନ୍ୟାସୀଙ୍କର ଗତି ଯା ପାଦେ ଭକତେ ସେବନ୍ତି। ସଙ୍ଗ ଉପେକ୍ଷୀ ସାଧୁ ଜନେ ଏକାନ୍ତେ ଥାନ୍ତି ତୁମ୍ଭ ଧ୍ୟାନେ। ସେ ନିତ୍ୟେ ଭୂମି ପର୍ଯ୍ୟଟନ୍ତି ଭ୍ରମୀଣ ପ୍ରାଣୀ ନିସ୍ତାରନ୍ତି। ତୀର୍ଥାଦି କରନ୍ତି ପବିତ୍ର ଏ ମନ୍ଦ ସାଧୁଙ୍କ ଚରିତ। ତାହାଙ୍କ ଦର୍ଶନ ଯାହାଙ୍କୁ ନିସ୍ତାର କରନ୍ତି ତାହାଙ୍କୁ। ତୁମ୍ଭର ପ୍ରିୟ ସଖା ରୁଦ୍ର ସେ ପ୍ରଭୁ ଦୟାର ସମୁଦ୍ର। ପାଇଲୁ ତାଙ୍କ ସଙ୍ଗ ଯେଣୁ ତେଣୁ ତରିଲୁ ଘୋର ବଣୁ। ସେ ସାଧୁ ସଙ୍ଗ ଭୋଗ୍ୟ କରି ତତେ ଦେଖିଲୁ ନର ହରି। ହେ ଭବ ବ୍ୟାଧି ମହାଘୋର ଚିକିତ୍ସା ନାହିଁ ଯେ ଏଥିର। ଏଥକୁ ବୈଦ୍ୟ ଅଟ ତୁମ୍ଭେ ଏଣୁ ଆଶ୍ରୟ କଲୁ ଆମ୍ଭେ। ଯେଣୁ ତୋ ନାମ ଦୀନ ବନ୍ଧୁ କରୁଣା କର କୃପା ସିନ୍ଧୁ। ଆମ୍ଭେ ଯେ ଦୀନ ଅଜ୍ଞ ଜନ ପଶିଲୁ ତୋ ପାଦେ ଶରଣ। ଭୋ ନାଥ ଆମ୍ଭେ 10 ଭାଇ ବେଦ ପଢ଼ିଲୁ ଯେତେ ଠାଇଁ। ଗୁରୁଙ୍କ ଚରଣ ପୂଜିଲୁ ବୃଦ୍ଧ ବ୍ରାହ୍ମଣ ସେବା କଲୁ। ଅହିଂସା ଧର୍ମ ବ୍ୟବହାରେ ବନ୍ଧୁଙ୍କୁ ତୋଷିଲୁ ସଂସାରେ। ତଦନ୍ତେ ପଶି ସିନ୍ଧୁ ନୀରେ ତପସ୍ୟା କଲୁ ନିରାହାରେ। ଯେତେକ କଷ୍ଟେ ତପ କଲୁ ସେ ସର୍ବେ ତୁମ୍ଭରେ ଅର୍ପିଲୁ। ଗୁରୁ ସେବନ ଆଦି ଯେତେ ତୁମ୍ଭ ବ୍ରତ ସେ ହେଉ ନିତ୍ୟେ। ଆମ୍ଭର ବର ପ୍ରଭୁ ଏହି ଆପର ବରେ ଇଚ୍ଛା ନାହିଁ। ମନୁ ବିଧାତା ରୁଦ୍ର ଆଦି ଅପରେ ଯେତେ ଶୁଦ୍ଧ ବୁଦ୍ଧି। ତୁମ୍ଭ ମହିମା ଅନ୍ତ କେହି ଏ ଦେଖି ନ ପାରିଲେ ଯହିଁ। ସେ ତୁମ୍ଭ ରୂପ ଧ୍ୟାଉଥାନ୍ତି କମଳ ହୃଦୟେ ଭାବନ୍ତି। ସେ ସର୍ବେ ଜ୍ଞାନର ସାଗର ସ୍ତବନ କରନ୍ତି ତୁମ୍ଭର। ଆମ୍ଭେ ବାଳକ ଜ୍ଞାନ